ଗୋଟିଏ ଗ୍ରାମରେ ଜଣେ ମୂର୍ତ୍ତିକାର ତାଙ୍କ ପରିବାର ସହିତ ରହୁଥିଲେ। ତାଙ୍କ ପରିବାରରେ ପିତା, ମାତା, ପତ୍ନୀ ଓ ସେ ରହୁଥିଲେ। ତାଙ୍କର ପିତା ମଧ୍ୟ ଜଣେ ମୂର୍ତ୍ତିକାର ଥିଲେ। ସେ ପିଲାଦିନୁ ନିଜର ପିତାଙ୍କ ତତ୍ତ୍ୱାବଧାନରେ ମୂର୍ତ୍ତି ତିଆରି କାମ ଶିକ୍ଷାଲାଭ କରି ଜଣେ ଭଲ ମୂର୍ତ୍ତିକାର ହୋଇଥିଲେ। ସେ ଅତ୍ୟନ୍ତ ଆକର୍ଷଣୀୟ ଓ ମନଲୋଭା ମୂର୍ତ୍ତି ତିଆରି କରୁଥିଲେ। ତାଙ୍କର ମୂର୍ତ୍ତିକୁ ଲୋକ ଅତ୍ୟନ୍ତ ଉତ୍ସାହର ସହିତ ଉଚିତ ମୂଲ୍ୟ ଦେଇ କିଣି ନେଉଥିଲେ। ଏଥିରୁ ସେ ନିଜର ପରିବାର ପ୍ରତିପୋଷଣ କରୁଥିଲେ। କିଛି ବର୍ଷ ପରେ ତାଙ୍କୁ ଏକ ପୁତ୍ର ସନ୍ତାନ ପ୍ରାପ୍ତି ହେଲା। ପିଲାଟି ଧୀରେ ଧୀରେ ବଡ଼ ହେବା ସହିତ ପିତାଙ୍କ ପଥାନୁସରଣ କରିଚାଲିଲା। ଅତ୍ୟନ୍ତ ଛୋଟ ବୟସରୁ ସେ ମୂର୍ତ୍ତି ତିଆରି ଶିଖିଗଲା। ପିଲାଟି ଅତ୍ୟନ୍ତ ସୁନ୍ଦର ସୁନ୍ଦର ମୂର୍ତ୍ତି ତିଆରି କରୁଥିଲା। ଏହା ଦେଖି ତାର ପିତାମାତା ଅତ୍ୟନ୍ତ ଖୁସି ଥିଲେ। ପିତା କିନ୍ତୁ ପ୍ରତ୍ୟେକ ଥର ପୁତ୍ରର ମୂର୍ତ୍ତିରେ କିଛି ନା କିଛି କମି ଖୋଜି ବାହାର କରୁଥିଲେ ଏବଂ କହୁଥିଲେ, "ବହୁତ ସୁନ୍ଦର ମୂର୍ତ୍ତି ହୋଇଛି, କିନ୍ତୁ ଏହି ସ୍ଥାନରେ ଭୁଲ ରହିଯାଇଛି। ନେକ୍ସଟ ଥର ତାକୁ ଠିକ୍ କରିଦେବୁ।" ପିଲାଟି ମଧ୍ୟ କୌଣସି ଉତ୍ତର ନ ଦେଇ ବାପାଙ୍କ କଥା ଅନୁସାରେ ମୂର୍ତ୍ତିକୁ ଅଧିକରୁ ଅଧିକ ଆକର୍ଷଣୀୟ କରିଚାଲିଲା। ଏହିପରି ଲଗାତାର ସୁଧାର ପରେ ପିଲାଟିର ମୂର୍ତ୍ତି ବାପାଙ୍କ ମୂର୍ତ୍ତିଠାରୁ ଅଧିକ ସୁନ୍ଦର ହେଉଥିଲା। ଏହିପରି ସମୟ ମଧ୍ୟ ଆସିଲା, ଲୋକ ପୁଅର ମୂର୍ତ୍ତିକୁ ଅଧିକରୁ ଅଧିକ ଟଙ୍କା ଦେଇ କିଣିବାରେ ଲାଗିଲେ। ବାପାଙ୍କ ମୂର୍ତ୍ତିଗୁଡ଼ିକ ତାଙ୍କର ପୁରୁଣା ଦରରେ ହିଁ ବିକ୍ରି ହେଉଥିଲା। ଏତେ ସୁଧାର ପରେ ମଧ୍ୟ ବାପା ପୁଅର ମୂର୍ତ୍ତିରୁ କିଛି ନା କିଛି ଭୁଲ ବାହାର କରିଦେଉଥିଲେ। କିନ୍ତୁ ଏବେ ବାପାଙ୍କର ଏହି କଥା ପୁଅକୁ ପସନ୍ଦ ଆସୁନଥିଲା। ସେ ଇଚ୍ଛା ନଥାଇ ମଧ୍ୟ ସେ ଭୁଲକୁ ସୁଧାରି ନେଉଥିଲା। ଏହିପରି ଏକ ସମୟ ଆସିଲା, ପୁଅର ଧୈର୍ଯ୍ୟ ଭାଙ୍ଗିଗଲା। ସେ ବାପାଙ୍କୁ କହିଲା, "ଯଦି ତୁମେ ନିଜକୁ ଭଲ ମୂର୍ତ୍ତିକାର କହୁଛ, ତୁମର ମୂର୍ତ୍ତିର ଦାମ ଏତେ କମ୍ କାହିଁକି? ମୋତେ ଲାଗୁନି କି ତୁମ ଉପଦେଶର ମୋର ଆଉ ଆବଶ୍ୟକତା ରହିଛି। ମୋର ମୂର୍ତ୍ତି ଉତ୍କୃଷ୍ଟ ଅଛି।" ଏହା ଶୁଣି ପିତା ଦୁଃଖିତ ହେଲେ, କିନ୍ତୁ ଏହା ପରଠାରୁ ପୁଅ ମୂର୍ତ୍ତିରେ ଥିବା ଭୁଲକୁ କହିବା ଛାଡ଼ିଦେଲେ। ପୁଅ ବହୁତ ଖୁସିରେ କିଛି ଦିନ ବିତାଇଲା। ସେ ଲକ୍ଷ୍ୟ କଲା, ଲୋକମାନେ ତା ମୂର୍ତ୍ତିର ଆଗ ଭଳି ପ୍ରଶଂସା କରୁନାହାନ୍ତି କି ଆବଶ୍ୟକତା ଠାରୁ ଅଧିକ ଦାମ ଦେଇ କିଣୁନାହାନ୍ତି। କିଛି ଦିନ ପୁଅ ଏହାର କାରଣ ବୁଝିପାରିଲା ନାହିଁ। ପରେ ସେ ବାପାଙ୍କ ନିକଟକୁ ଯାଇ ନିଜର ସମସ୍ତ ସମସ୍ୟା ବିଷୟରେ କହିଲା। ବାପା ଶାନ୍ତ ହୋଇ ପୁଅର ସମସ୍ତ କଥା ଶୁଣୁଥିଲେ, ଯେପରି ଆଗରୁ ସେ ଏପରି ଘଟଣା ଘଟିବା କଥା ଜାଣିଥିଲେ। ଏହିପରି ଗୋଟିଏ ଦିନ ନିଶ୍ଚିତ ହେବ। ପୁଅ ଏକଥା ଲକ୍ଷ୍ୟ କରୁଥିଲା ଏବଂ ପଚାରିଲା, "ତୁମେ ଜାଣିଥିଲ ଏପରି ଘଟଣା ଗୋଟିଏ ଦିନ ନିଶ୍ଚିତ ଘଟିବ?" ବାପା ଉତ୍ତର ଦେଲେ, "ହଁ, ମୁଁ ଜାଣିଥିଲି। କିଛି ବର୍ଷ ପୂର୍ବେ ମୁଁ ମଧ୍ୟ ଏହିପରି ସିଚୁଏସନ ଫେସ୍ କରିଥିଲି। ମୋର ବାପା ମଧ୍ୟ ମୋତେ ଏହିପରି କହିଥିଲେ। ମୁଁ ମୋର ବାପାଙ୍କୁ ତୁମ ପରି କହିଥିଲି।" ପୁଅ ପୁଣି ଥରେ ପ୍ରଶ୍ନ କଲା, "ତେବେ ତୁମେ ମୋତେ ବୁଝାଇଲ ନାହିଁ କାହିଁକି?" ବାପା ଉତ୍ତର ଦେଲେ, "ତୁ ବୁଝିବାକୁ ଚାହୁଁନଥିଲୁ। ମୁଁ ଜାଣିଛି, ତୋ ପରି ଏତେ ଭଲ ମୂର୍ତ୍ତି ମୁଁ ତିଆରି କରିପାରେ ନା। ମୋର ଉପଦେଶ ମୂର୍ତ୍ତି ବିଷୟରେ ଭୁଲ ମଧ୍ୟ ହୋଇପାରେ। ଏପରି ମଧ୍ୟ ନୁହେଁ କି ମୋ ଉପଦେଶରେ ତୋର ମୂର୍ତ୍ତି ଅତି ସୁନ୍ଦର ହୋଇଥାଏ। ମୁଁ ଯେତେବେଳେ ତୋ ମୂର୍ତ୍ତିରେ ତୁ କରିଥିବା ଭୁଲ ବିଷୟରେ କହେ, ତୁ ନିଜ ତିଆରି ମୂର୍ତ୍ତିରେ ସାଟିସ୍ଫାଏ ନଥିଲୁ। ମୋ କଥା ଶୁଣି ତୁ ନିଜକୁ ଅଧିକ ଉତ୍କୃଷ୍ଟ କରିବାକୁ ଚେଷ୍ଟା କରୁଥିଲୁ। ସେହି ଉତ୍କୃଷ୍ଟ ହେବାର ଚେଷ୍ଟା ଓ ପରିଶ୍ରମ ତୋର ସଫଳତାର କାରଣ ମଧ୍ୟ ଥିଲା। ଯେଉଁଦିନ ତୁ ତୋର କାମରେ ସାଟିସ୍ଫାଏ ହୋଇଗଲୁ, ତାକୁ ଅଧିକ ଆକର୍ଷଣୀୟ ଆଉ କରିହେବ ନାହିଁ, ଏହି ଚିନ୍ତାଧାରା ତୋ ପତନର କାରଣ ହେଲା। ଯେଉଁ ଗ୍ରାହକମାନେ ତୋଠାରୁ ମୂର୍ତ୍ତି କିଣନ୍ତି ଓ ତୋର ମୂର୍ତ୍ତି ଦେଖନ୍ତି, ସେମାନେ ତୋଠାରୁ ଅଧିକ ଉତ୍କୃଷ୍ଟ ଓ ଆକର୍ଷଣୀୟ ମୂର୍ତ୍ତିର ଆଶା ରଖିଥାନ୍ତି। ଏହି କାରଣରୁ ଏବେ ତୋର ମୂର୍ତ୍ତି ପାଇଁ ତୋର ପ୍ରଶଂସା ହେଉନାହିଁ, ନା ସେଥିପାଇଁ ତୋତେ ଅଧିକ ଟଙ୍କା ମିଳୁଛି।" ପୁଅ କିଛି ସମୟ ଚୁପ୍ ରହିଲା, ଚିନ୍ତା କଲା ଓ ବାପାଙ୍କୁ ପ୍ରଶ୍ନ କଲା, "ତେବେ ମୋତେ କଣ କରିବାକୁ ପଡ଼ିବ?" ବାପା ଉତ୍ତର ଦେଲେ, "ମୂର୍ତ୍ତି ତିଆରିରେ ସାଟିସ୍ଫାଏ ହେବା ଛାଡ଼ିଦେ। ଯଦି ଜୀବନରେ ସଫଳତା ପାଇବାକୁ ଚାହୁଁଛୁ, ମୂର୍ତ୍ତି ତିଆରିରେ ଅସନ୍ତୋଷ ହେବା ଶିଖିଯା। ଭାବିନେ ଯେ ତୁ ସର୍ବଦା ଭୁଲ କରୁଛୁ। ତାକୁ ଅଧିକରୁ ଅଧିକ ଉନ୍ନତ କରିବାକୁ ଚିନ୍ତା କର। ଏହି ଗୋଟିଏ କଥା ତୋତେ ଆଗକୁ ବଢ଼ିବା ପାଇଁ ଉତ୍ସାହିତ କରିବ, ତୋତେ ସର୍ବଦା ଉତ୍କୃଷ୍ଟ କରି ଚାଲିବ। ସର୍ବଦା ମନେ ରଖ, ଜୀବନରେ ଯେକୌଣସି ପରିସ୍ଥିତିରେ ଯେତେ ଶୀର୍ଷକ ସ୍ଥାନରେ ପହଞ୍ଚିଲେ ମଧ୍ୟ କୌଣସି ଦିନ ନିଜ ପାଖରେ ଥିବା କଳାକୁ ନେଇ ଗର୍ବ କରିବୁ ନାହିଁ। ଅନ୍ୟକୁ ଛୋଟ ମନେ କରି ଘୃଣାପୂର୍ଣ୍ଣ ଦୃଷ୍ଟିରେ ଦେଖିବୁ ନାହିଁ। ସେ ଛୋଟ ହେଉ ବା ବଡ଼ ହେଉ, ସମସ୍ତଙ୍କୁ ସମ୍ମାନ ଦେବୁ ଓ ସ୍ନେହ କରିବୁ। ମନେ ରଖ, ଛୋଟ ହୁଅନ୍ତୁ ବା ବଡ଼ ହୁଅନ୍ତୁ, ପ୍ରତ୍ୟେକ ଲୋକଙ୍କ ଠାରୁ କିଛି ନା କିଛି ଶିଖିବାର ଅଛି। ତେଣୁ ବିନା ଦ୍ୱିଧା ଓ ସଂକୋଚ ନ କରି ସେହି ଶିକ୍ଷା ଗ୍ରହଣ କରିନେବା ଉଚିତ।" ଏସବୁ କଥା ବାପାଙ୍କ ଠାରୁ ଶୁଣି ପୁଅ ଆଖିରେ ଲୁହ ଆସିଗଲା ଓ ସେ ବାପାଙ୍କ ପାଦ ଛୁଇଁ ତା ଦ୍ୱାରା କୁହାଯାଇଥିବା କଥା ଓ ବ୍ୟବହାର ପାଇଁ ବାପାଙ୍କୁ କ୍ଷମା ପ୍ରାର୍ଥନା କଲା ଏବଂ କହିଲା, "ଆଜିଠାରୁ ତୁମର ପ୍ରତ୍ୟେକ କଥା ମାନି ମୁଁ ମୋ ଜୀବନରେ ପ୍ରୟୋଗ କରିବି ଓ ମୋର ନୂତନ ପିଢ଼ିକୁ ମଧ୍ୟ ଶିକ୍ଷା ଦେବି। ତେଣୁ ଆପଣ ସର୍ବଦା ସର୍ବଦା ନିଜକୁ ଉତ୍କୃଷ୍ଟ କରିବାକୁ ଚେଷ୍ଟା କରନ୍ତୁ ଓ ଅନ୍ୟର ନିନ୍ଦା ଓ ଚର୍ଚ୍ଚାରୁ ସମୟ ନଷ୍ଟ କରନ୍ତୁ ନାହିଁ। ବଡ଼ମାନଙ୍କ ଉପଦେଶ ମାନି କାର୍ଯ୍ୟ କରନ୍ତୁ।